ମୁଁ ବାସ୍ତୁବିଦ ପବିତ୍ର ମହାରଣା ଆପଣଙ୍କୁ ଆଜି जो वास्तु ଉପରେ କହିବା ପାଇଁ ଚାହୁଁଛି। ବାସ୍ତୁଶାସ୍ତ୍ରଟି 4ଟି ବେଦରୁ ଆସିଅଛି। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ଏଟା ଶାସ୍ତ୍ର ଅନୁସାରେ ସେ 4ଟି ବେଦରୁ ଆସିଅଛି। ବହୁତ ଜଣଙ୍କ ମତରେ ବାସ୍ତୁ ଶାସ୍ତ୍ର ଓ ଗୋଟେ ପୁରୁଷ ରହିଅଛି। ବାସ୍ତୁ ପୁରୁଷ ହେଉଛନ୍ତି ସେ ଜଣେ ବିରାଟ କାୟ ପୁରୁଷ ଥିଲେ, ଯାହାକି ସେ ଶିବଙ୍କ ଅଶ୍ରୁରୁ ସୃଷ୍ଟି ହୋଇଥିଲେ। ତାଙ୍କର ଆକାର ଏତେ ବଡ଼ ଥିଲା ଯେ ତାଙ୍କ ଆକାରରେ ଦେବତା, ଦାନବ, ନର ସମସ୍ତେ ଭୟଭୀତ ହୋଇଥିଲେ। ସେଥିପାଇଁ ସମସ୍ତେ ମିଶିକରି ତାକୁ ଭୂପୃଷ୍ଠରେ ଚାପି ଦେଇଥିଲେ ତଳକୁ ମୁହଁ କରି। ଯେତେବେଳେ ତାକୁ ତଳକୁ ମୁହଁ କରି ଚାପି ଦେଇଥିଲେ, ତାହା ଉପରେ ସମସ୍ତଙ୍କ ଦେବତାଙ୍କର ଆସ୍ଥାନ ରଖିଥିଲେ। ବାସ୍ତୁ ପୁରୁଷଟିକୁ ଆମର ଦିଗ ହିସାବରେ ଯଦି ଦେଖାଯାଏ, ଉତ୍ତର ପୂର୍ବ କୋଣରେ ବା ଈଶାନ୍ୟ କୋଣରେ ତାର ମୁଣ୍ଡଟି ରହିଥିଲା। ନୈಋତ କୋଣ ବା ଦକ୍ଷିଣ ପଶ୍ଚିମ କୋଣରେ ତାର ଗୋଡ଼ଟି ରହିଥିଲା। ସେ ଯେଉଁ ତାହା ଉପରେ ଯେଉଁ ମାନେ ଦେବତା ମାନେ ରହିଛନ୍ତି, କେତେ ବହୁତ ପ୍ରକାର ଦେବତା ରହିଛନ୍ତି। ସେ ସମସ୍ତ ଦେବତାଙ୍କ ଭିତରୁ ଯେମିତି ଆମର ଐଶାନ୍ୟ କୋଣରେ ଦେବତା ରହିଛନ୍ତି, ଐଶାନ୍ୟ କୋଣର ଅଧିପତି ବା ଦିଗପାଳ ହିସାବରେ ରହିଛନ୍ତି ଆମର ଶିବ ବୃହସ୍ପତି। ପୂର୍ବ ଦିଗରେ ରହିଛନ୍ତି ଆମର ଇନ୍ଦ୍ର, ରବି। ଅଗ୍ନିକୋଣରେ ରହିଛନ୍ତି ଅଗ୍ନି, ଶୁକ୍ର। ଦକ୍ଷିଣ ଦିଗରେ ରହିଛନ୍ତି ଯମ, ମଙ୍ଗଳ। ନୈಋତ କୋଣରେ ରହିଛନ୍ତି ରାହୁ, ମେରୁ। ପଶ୍ଚିମ ଦିଗରେ ରହିଛନ୍ତି ଶନି, ବରୁଣ। ବାୟୁ କୋଣରେ ରହିଛନ୍ତି ଚନ୍ଦ୍ର, ବାୟୁ। ଉତ୍ତର ଦିଗରେ ରହିଛନ୍ତି ଆମର କୁବେର, ବୁଧ। ଏ ସମସ୍ତ ଦିଗର ସମସ୍ତ କୋଣର ଏମାନେ ହେଉଛନ୍ତି ଦେବତା। ବାସ୍ତୁଟିକୁ ଯେତେବେଳେ କୌଣସି ବାସଗୃହ ନିର୍ମାଣ କରିବା ସମୟରେ ଏ ସମସ୍ତ କୋଣ, ସମସ୍ତ ଦେବତାଙ୍କ ଅନୁସାରେ ଆମକୁ ପଞ୍ଚଭୂତ ସ୍ଥିତି କରିବା ପାଇଁ ପଡ଼ିବ। ଯେମିତିକି ଜଳ, ଅଗ୍ନି, ଭୂମି, ବାୟୁ, ଆକାଶ। କୋଣର ଦେବତା ରହିଛନ୍ତି, କୋଣରେ ଆମର ପଞ୍ଚଭୂତ ରହିଛି। ଏମିତି ବି କେତେ ଜାଗାରେ କୁହାଯାଏ 4ଟି କୋଣ ଆଉ ମଧ୍ୟସ୍ଥଳରେ ଯେମିତି ଜଳ, ସ୍ଥଳ, ଜଳ, ଅଗ୍ନି, ଭୂମି, ବାୟୁ, ଆକାଶ। ସେମିତି ବି ମଧ୍ୟ କୁହାଯାଏ ସେ 4ଟି କୋଣର ବା 4ଟି ଜଳ, ସ୍ଥଳ, ଭୂମି, ବାୟୁ, ଆକାଶ ଯେଉଁ ରହିଲା, ତାକୁ ବ୍ରହ୍ମାଙ୍କର 5ଟି ମୁଣ୍ଡ ହିସାବରେ ବି ତାଙ୍କୁ ନାଁ ଦିଆହେଇଛି। 4ଟି ଜାଗାର 5ଟି ଜାଗାର ନାଁ ଦିଆହେଇଛି ନନ୍ଦ୍ରା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା। ବାସଗୃହଟି ନିର୍ମାଣ କରିବା ସମୟରେ ଏ ସମସ୍ତ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ବ୍ରହ୍ମାଙ୍କର 5ଗୋଟି ମୁଣ୍ଡର ନାମ ହିସାବରେ ହଉ ବା ପଞ୍ଚଭୂତ ହିସାବରେ ହଉ ବା ଆମର ପ୍ରତ୍ୟେକ ଦିଗପାଳର ଦେବତାମାନଙ୍କ ହିସାବରେ ହଉ, ସମସ୍ତ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ବାସ୍ତୁଶାସ୍ତ୍ରରେ ଏମିତି ବହୁତ କିଛି ଅନେକ ଜିନିଷ ରହିଅଛି, ଯେମିତିକି ମାନେ ପୁରାଣରୁ ବହୁତ ଆମର ବାସ୍ତୁଶାସ୍ତ୍ର ଆସିଅଛି। ପୁରାଣରେ ବି ବହୁତ କିଛି ବର୍ଣ୍ଣିତ ଅଛି। ମୁଁ ବି ଯେଉଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କହୁଛି, ମୁଁ ମୋ ଜନ୍ମରୁ କିଛି ବାସ୍ତୁଶାସ୍ତ୍ର ଶିଖିକି ଆସେ। ମୁଁ କିଛି ଗୁରୁମାନଙ୍କ କତରୁ ଜ୍ଞାନ ପ୍ରାପ୍ତି କରିଛି, କିଛି ପୁରାଣ ପୁସ୍ତକରୁ ପ୍ରାପ୍ତି କରିଛି, ଯେଉଁଟାକି ଆପଣମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ଆପଣମାନେ ସେ ବାସ୍ତୁଶାସ୍ତ୍ର ଉପରେ କିଛି ଜ୍ଞାନ ହବ ବୋଲିକି ମୋର ସେତିକି ହେଉଛି ପ୍ରୟାସ। ଚେଷ୍ଟା କରୁଛି ଆପଣମାନଙ୍କୁ ବାସ୍ତୁଶାସ୍ତ୍ର ଉପରେ ଅଳ୍ପ ବହୁତ କିଛି ଜ୍ଞାନ ଦେବା ପାଇଁ। ଯାହା ବି ମୋ କତିରେ ଅଛି, ଯାହା ବି ମୁଁ ମୋ ଗୁରୁଙ୍କ କତରୁ ଶିକ୍ଷା ଗ୍ରହଣ କରିଛି, ସେତିକି ଆପଣଙ୍କ କତିରେ ଯେମିତି ପହଞ୍ଚୁ, ଏତିକି ହିଁ ମୋର ପ୍ରୟାସ ରହୁଛି। ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।